କଥା ହେଉଛେ ନିଶ୍ଚିତ ଭାବରେ ତାର୍ ମାନେ ହୀରାକୁଦ୍ଠୁ ଲୋକଙ୍କୁ 269ଟା ରେଭିନ୍ୟୁ ଭିଲେଜ୍ ବାଲକୁ ବାସଚ୍ୟୁତ କରାଗଲା ସମ୍ପୂର୍ଣ୍ଣ ଭାବେ ସେମାନେ ବାସହରା ହେଲେ। କିନ୍ତୁ ଗାଁ ସାଇଟ୍ ମାନକେ ବି ଯେନ୍ ହାଫ୍ ବୁଡ଼ି ଯେନ୍ଟା ଆମର ରେମଡ଼ା କହନ୍ତ ପହଁରି କହନ୍ତ ବାଗୁମୁଡ଼ା କହନ୍ତ ଇମାନେ ବି ତାର୍ ମାନେ ତାଙ୍କର ଘାସ ଜମି ଯାକର ବୁଡ଼ିଗଲା ଆଉ ଉପରେ ଶୁଖା ଜମିକେ ନେଇକିରି ସେମାନେ ନିର୍ଭର କରୁଛନ୍। ଏ ପ୍ରକାର ଭିତରେ ସରକାରର କମିଟମେଣ୍ଟ ଏନ୍ତା 10 ଡିସମିଲ୍ ଜମି ନେଇଥାଏ। ସରକାରର କମିଟମେଣ୍ଟ ଥିଲା ଜମି ବଦଳରେ ଜମି ଦେବେ ଆଉ ଜମିର କ୍ଷତିପୂରଣ ଦେବେ। ଯେନ୍ଥିର ଲାଗିକି ଆଜ ଆମର ଅଢ଼ାପାରା ଯେତିକି ପୁରୁଣା ଅଢ଼ାପାରା ଥି ଯେତିକିଟେ ଜମି ସେ ଭୋଗ କରୁଥିଲା ତାର ଅଧେ ମାସର ଜମି ବି ଜାଗାଥି ଦିଆ ନିହେ ଅତି କମ୍ ଥି। ଇ ତାକୁ 1200 ଏକର ଦିଆଲାଟାକେ ସେନ 1100 କେତେ ଏକର ବୋଲି କହୁଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାକୁ 700 ଏକରର ପଟା କରିଦେଇକିରି ବାକି 400 ଏକରକେ କାଟିଦେବାର ଲାଗି ସେମାନେ ଯୋଜନା ରଖିଛନ୍। ବୁଝିଲେ କି ନାଇଁ ଆଜ୍ଞା? ଯେ ଯେତେବେଳେ ଏତିକିଟା ପରିବାରକେ ସେମାନେ ଜମି ଦେବାର କଥା ଥିଲା କେବଳ ମାତ୍ର 2000 ପରିବାରକୁ 17ଟା କେମିତି ମାନେ ଥଇଥାନ କରିଛନ୍। ବାକି ସବୁ ଲୋକ ଯାକର କିଏ କେମିତି ଗଲି ଯେ ତାର ପତା ନାହିଁନ। 26000 ଲୋକରୁ 26502 ପରିବାରରୁ ଥଇଥାନ କେତେ ଲୋକ ହେଇଛନ୍ତି ପ୍ରକୃତରେ? ସିର୍ଫ 2000 ଲୋକ 17ଟା କେମ୍ପରେ, ମାନେ 2000 ମାତ୍ର ଆଜ୍ଞା। ବାକି ଲୋକଙ୍କୁ ଥଇଥାନ କରିନାହାନ୍ତି, ଯାହା କହିଥିଲେ ତା ପୂରଣ କରିନାହାନ୍ତି ଆଜ୍ଞା। ନା ଟଙ୍କା ଦେଇଛନ୍ତି, ନା ସେମାନଙ୍କୁ ଜମି ଦେଇଛନ୍ତି ଜମି ବଦଳରେ, ନା ରାଜସ୍ୱ ଗାଁର ମାନ୍ୟତା ଦେଲେ। କିଛି ଟଙ୍କା ତ ଦେଇଛନ୍, ଯେନ୍ଟା କହିଲେ ଆମର ବୟୋଜ୍ୟେଷ୍ଠ ଲୋକ କିଛି ଟଙ୍କା ଦେଇଛନ୍, କିନ୍ତୁ ସେଟା ଉପଯୁକ୍ତ ଟଙ୍କା ଦେଇନି। କିନ୍ତୁ ବାକି ଯେନ୍ ଲୋକ ଯାକର 2000 ଲୋକର ପରେ ବାକି ଯେନ୍ 17000 ଲୋକ ରହିଗଲେ ଯେଉଁ ସମ୍ପୂର୍ଣ୍ଣ ବିସ୍ଥାପିତ ଲୋକ, ଏଇଟା ହାଫ୍ ବୁଡ଼ି ବୁଡ଼ା ହେଇକିରି ତ ଏଇଟା 25000 ଲୋକ, କିନ୍ତୁ ସମ୍ପୂର୍ଣ୍ଣ ବିସ୍ଥାପିତ ଲୋକ ଯେହେତୁ 19000 ପରିବାର ତ 2000 ପରିବାର ଥଇଥାନ ହେଲେ, 2000 ପରିବାର କାହିଁ ଗଲି ଯେ ତାଙ୍କର ପତା ନିନ। କିଛି ପରିବାର ତାଙ୍କର ବନ୍ଧୁବାନ୍ଧବ ଗାଁ ମାନକେ ଉପର ଲେବୁଲ ଥି ସେଟଲ ହେଲେ, ବାକି 11000 ପରିବାର ସେ ଟାଇମ୍ର 11000 ପରିବାର ବୁଡ଼ି ପାଣି ତରତରେ ବୁଡ଼ି ଜମିନକେ ଆଉ ମାଛକେ ଆଶା କରିକି ରହିଲେ। ମୁଖ୍ୟତଃ ଆମେ ଯେନ୍ ଅଢ଼ାପରା ଥି ଆମେ କାର୍ଯ୍ୟକ୍ରମ ରଖିଛୁଁ, ସେ ଅଢ଼ାପରା ବାଲା ଯେତେଟା କଣ୍ଟା ବନା ଆଜ୍ଞା ଯେତିକିଟେ ଜମି ସେମାନେ ଭୋଗ କରୁଥିଲେ, ନାମ ମାତ୍ର କେବଳ ମାତ୍ର ଏତକ 1200 ଜମି ସେମାନେ ଯଦି ବି ତାକୁ ପ୍ରତିଶ୍ରୁତି ଦେଲେ, ସେ 1200 ଜମିଠୁ ବି ଫେର 400 ଜମି ସେମାନେ କାଟି ନେବା ଯୋଜନା କରୁଛନ୍। ଅତେ କରି ଆମର ବିଶେଷ କଥା ହେଉଛେ ଯେ ଆପଣମାନଙ୍କର ଜରିଆ ଥିବି ସରକାରଙ୍କ ବାର୍ତ୍ତା ଯାଉ, ଯେ ସରକାର ବାର୍ତ୍ତା ପହଞ୍ଚୁ ନାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ଯାଉଛି, ବରାବର ତ ଯାଉଛି, କିନ୍ତୁ ଆପଣମାନଙ୍କର ଜରିଆ ଥି ଏଇଟା ତ ଆମର ବିଭିନ୍ନ ସମୟରେ ବିଭିନ୍ନ ହତା ଥି ଆମର ଯେନ୍ ଏମ୍ଏଲ୍ଏ ଫେମିଲି ମାନେ ଯାହା ଯାହା ଅଛନ୍, ବର୍ତ୍ତମାନର ଏମ୍ଏଲ୍ଏ ବି ଯେନ୍ ଅଛନ୍, ସେ ବି ବିଧାନସଭା କଥା ଉଠେଇ ସାରିଲେନ। ଅନ୍ୟ ପକ୍ଷେ ଆମେ ବି ସେ ସଂଗ୍ରାମ ସମିତିଟେ କରିକି ସେ ସବୁ ଯାକର କଥା ଉଠାଉଛୁ। ନ୍ୟାୟ ପାଇଁ ଆପଣ ଲଢ଼ୁଛନ୍ତି? ହଁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଆଜ୍ଞା।